କୌଣସି ଦେବତାଙ୍କୁ ପ୍ରଣାମ କଲେ ଆଖି ବନ୍ଦ ହୁଏ ନା ଖୋଲିଯାଏ? ଦେଖିବାକୁ ଯାଇଥିଲେ ଆଖି ବନ୍ଦ କଲେ? ଏଇଟା ଭାବୁଛନ୍ତି କି ମୋର ଆପଣଙ୍କର ହଉଛି ବୋଲି? ମୂର୍ଖର ହବ, ପଣ୍ଡିତର ହବ, ଧନୀର ହବ, ନିର୍ଦ୍ଧନର ହବ, ମାନେ ସେବକର ହବ, ପାଳକର ହବ, ଶାସକର ହବ। ଯିଏ ପ୍ରଣାମ କରିବ ତା ଆଖି ବନ୍ଦ ହବ। କାହିଁକି ବୁଝନ୍ତୁ? ଆମେ ଯାହା ଦେଖୁଛୁ, ପରମାତ୍ମା ବାବୁରେ ମୁଁ ତୋ ଭିତରେ ଅଛି, ତୁ ଯାହା ଦେଖୁଛୁ ମୁଁ ତୋ ଭିତରେ ଅଛି। ଆଖି ବନ୍ଦ ହୁଏ ସ୍ୱତଃ, ଏଥିରେ କାହାକୁ କେହି ପ୍ରେରଣା ଦିଏନି ଆଖିଟା କାହିଁ ବନ୍ଦ ହଉଛି। ଯେତେ ଦିନ ପର୍ଯ୍ୟନ୍ତ ଭିତରଟା ପବିତ୍ର ନ କରିଛୁ, ସେତେ ଦିନ ପର୍ଯ୍ୟନ୍ତ ବାହାର ଦେଖିଲେ କିଛି ପବିତ୍ର ହବ ନାହିଁ। ହବ କି ଆଜ୍ଞା? କିନ୍ତୁ ମଣିଷ ତ ଭାବୁଛି ବାହାରେ ଦର୍ଶନ କଲେ ଗଲା, ଭିତରେ ଯାହା ଥିବ ସେଇଆ, ଆଉ କଣ। ଆଉ ସବୁଠାରୁ ବଡ କଥା ହଉଛି, ମଣିଷ 100 ଟଙ୍କାର ଚୋରି କରିସାରିଲା ପରେ 10 ଟଙ୍କା ଠାକୁରଙ୍କୁ ଭୋଗ ଦେଇ ଭାବୁଛି 90 ଟଙ୍କାଟା ହ୍ୱାଇଟ ବୋଲି ହେଇଗଲା। ବୁଦ୍ଧି କମ ନୁହେଁ ତାର ଆଜ୍ଞା। ସେ ବୁଝୁଛି ନା, ପରମାତ୍ମାଙ୍କୁ 10 ଟଙ୍କା ଭୋଗ ଦେଇଦେଲେ ଜଗନ୍ନାଥଙ୍କୁ, ଆଉ 90 ଟଙ୍କାଟା ହ୍ୱାଇଟ ବୋଲି ହେଇଗଲା, ଆଉ କିଛି ପାପ ପୁଣ୍ୟ ନାହିଁ। ଏଇ ଭୁଲ ଧାରଣା, ଭ୍ରମ ଧାରଣା ମନୁଷ୍ୟକୁ ଅନ୍ୟାୟ କରିବାରେ ପ୍ରେରଣା ଦଉଛି। ମୁଁ ଆଜି ଆପଣଙ୍କୁ କେତୋଟି କଥା କହୁଛି, ଚିନ୍ତନ କରିବେ। ଆପଣ ଲକ୍ଷ୍ୟ କରିଥିବେ, କେବଳ ଆପଣଙ୍କର ନୁଦୁଟିଆ ନୁହେଁ, ମୟୂରଭଞ୍ଜ ଜିଲ୍ଲା ନୁହେଁ, ଓଡ଼ିଶା, ଭାରତ ସବୁଠି ଆପଣ ଦେଖିବେ। ବଡ ବଡ ସହରକୁ ଆପଣ ଯାଆନ୍ତି, ବଡ ବଡ ନଗରରେ ରହିଛନ୍ତି, ବଡ ବଡ ସ୍ଥାନରେ ଅଛନ୍ତି, ସକାଳୁ ଉଠିଲା ପରେ ପ୍ରତ୍ୟେକ ଲୋକ ଦୌଡୁଛି, ସମସ୍ତେ ଦୌଡୁଛନ୍ତି ଆଜ୍ଞା। ଜଣେ ଚାକିରି କରୁଥିବା ଲୋକ ଚାକିରି କ୍ଷେତ୍ରକୁ ଦୌଡୁଛି, ଜଣେ କୃଷକ କୃଷି କ୍ଷେତ୍ରକୁ ଦୌଡୁଛି, ଜଣେ ପୂଜକ ପୂଜା କ୍ଷେତ୍ରକୁ ଦୌଡୁଛି, ଜଣେ ବ୍ୟବସାୟୀ ବ୍ୟବସାୟ କ୍ଷେତ୍ରକୁ ଦୌଡୁଛି, ସମସ୍ତେ ଦୌଡୁଛନ୍ତି। ଆପଣ କୌଣସି ଦୌଡୁଥିବା ଲୋକକୁ ପଚାରିବେ, ଏବେ ଆପଣ ଆଜି ଶୁଣିଲେ, କାଲି ସକାଳେ ଆପଣ ଜଣକୁ ପଚାରିବେ।